ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍‌ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଆଶା ଦେଲା ଭୟଙ୍କର ଖବର। ଗ୍ରହଣର ଠିକ୍ ପରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଧୂମକେତୁ, ସତର୍କ ସୂଚନା ଦେଲା ନାସା। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରାନି, ଆପଣମାନେ ଦେଖୁଛନ୍ତି ଏସ୍ଏଲ୍ ଟିଭି ଓଡ଼ିଆ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ବଡ଼ ଖବର ଉପରେ। ସୂର୍ଯ୍ୟ ପରାଗ ହେଉ ଅବା ଚନ୍ଦ୍ର ଗ୍ରହଣ, ପ୍ରାକୃତିକ ବିତ୍ପାତର ଏହି ଖଗୋଳୀୟ ଘଟଣା ପ୍ରମୁଖ କାରଣ ବୋଲି ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ମାନ୍ୟତା ରହିଛି। ତେବେ ଶୁକ୍ରବାର ରାତିରେ ହୋଇଥିବା ଉପଛାୟ ଚନ୍ଦ୍ରଗ୍ରହଣର ଠିକ୍ ପରେ ପରେ ପୃଥିବୀ ଆଡ଼କୁ ଏକ ବିଶାଳ ଧୂମକେତୁ ମାଡ଼ି ଆସୁଥିବା ଆମେରିକୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥାନ ନାସା ସତର୍କ କରାଇ ଦେଇଛି। ନାସାର ଏଷ୍ଟ୍ରଏଡ୍ ଟ୍ରାକିଂ ପ୍ରଣାଳୀ ଧୂମକେତୁ 2020 AP2କୁ ଠାବ କରିଛି। ନାସାଙ୍କ ସୂଚନା ଅନୁସାରେ ଜାନୁଆରୀରେ ଧୂମକେତୁଟି ପୃଥିବୀର ଅତି ନିକଟତରରେ ଗତି କରିବ। ଚନ୍ଦ୍ରଗ୍ରହଣ ଭାର ପ୍ରଭାବ ଆଗାମୀ 15 ଦିନ ପର୍ଯ୍ୟନ୍ତ ରହିବ ବୋଲି ଭାରତୀୟ ଜ୍ୟୋତିଷ ଶାସ୍ତ୍ର ବର୍ଣ୍ଣନା ରହିଛି। ଏଣୁ ପୃଥିବୀ ନିକଟରେ ଧୂମକେତୁର ଗତି ଏକ ପ୍ରସଙ୍ଗ ହୋଇପାରେ। ନାସା ଧୂମକେତୁର ଆକାର ଓ ବେଗ ସମ୍ପର୍କରେ ମଧ୍ୟ ସୂଚନା ଦେଇଛି। ଏହି ଧୂମକେତୁ ଘଣ୍ଟା ପ୍ରତି 28,440 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏହାର ଆକାର ପ୍ରାୟ 49 ଫୁଟ 15 ମିଟର। ଏହି ବିଶାଳ ଧୂମକେତୁ ଯଦି ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ଆଡ଼କୁ ଭିଡ଼ି ହୋଇ ଆସେ ତେବେ ଏହାର ସାମାନ୍ୟ ଆଘାତ ବି ପୃଥିବୀର ଏକ ବିଶାଳ ଭାଗକୁ ନିଶ୍ଚିହ୍ନ କରିବାକୁ ନିମିଷକେ ଲାଗିବନି। ଧୂମକେତୁ ଆସୁଥିବା ବେଗରେ ଯଦି ପୃଥିବୀ ସହ ଧକ୍କା ଲାଗେ ତେବେ ସମୁଦ୍ରରେ 185 ଫୁଟ ଉଚ୍ଚ ସୁନାମି ଉଠିବା କିଛି ବଡ଼ କଥା ନୁହେଁ। ତେବେ ଧୂମକେତୁ ଯେଉଁ ଦିଗରେ ଗତି କରୁଛି ତାହା ଯଦି ଶେଷ ପର୍ଯ୍ୟନ୍ତ ନିର୍ଦ୍ଧାରିତ ରହେ ତେବେ ଚିନ୍ତାର କୌଣସି କାରଣ ନାହିଁ ବୋଲି ନାସା କହିଛନ୍ତି। ଯଦି ଧୂମକେତୁର ବେଗ ଓ ଦିଗ ଠିକ୍ ରହେ ତେବେ ତାହା ପୃଥିବୀଠାରୁ 1,654,567 କିଲୋମିଟର ଦୂରରେ ଗତି କରିଯିବ। ତେବେ ଚନ୍ଦ୍ରଗ୍ରହଣର ଠିକ୍ ପରେ ପରେ ଆସୁଥିବା ଏହି ଧୂମକେତୁକୁ ପୂର୍ବରୁ ବି 4ଟି ବିଶାଳକାୟ ଧୂମକେତୁ ପୃଥିବୀ ଆଡ଼କୁ ଅତି ନିକଟରେ ଅତିକ୍ରମ କରିଥିଲେ। ଏଥିରୁ 3ଟି ଗତ ଡିସେମ୍ବର ମାସ ସପ୍ତାହରେ ପୃଥିବୀ ନିକଟ ଦେଇ ଯାଇଥିବା ବେଳେ ଗୋଟିଏ ଜାନୁଆରୀର ପ୍ରଥମ ସପ୍ତାହରେ ପୃଥିବୀ ନିକଟରେ ଗତି କରିଥିଲା। ଏହି ଧୂମକେତୁ ଗୁଡ଼ିକ ମଧ୍ୟରେ ଆଷ୍ଟ୍ରଏଡ୍ 2019 YV, ଆଷ୍ଟ୍ରଏଡ୍ 2019 YF4, ଆଷ୍ଟ୍ରଏଡ୍ 2019 UO ଏବଂ ଆଷ୍ଟ୍ରଏଡ୍ 2020 AL2। ତେବେ ପୃଥିବୀଠାରୁ ଢେର ଦୂରରେ ଧୂମକେତୁ ଗୁଡ଼ିକ ଗତି କରିବା ଯୋଗୁଁ ସେଭଳି କୌଣସି ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେବାକୁ ପଡ଼ିନାହିଁ। କିନ୍ତୁ ଆଗାମୀ ଭବିଷ୍ୟତରେ ଯେଉଁ ଧୂମକେତୁଟି ଆସୁଛି ଯଦି ଏହା ପୃଥିବୀ ସହିତ ଧକ୍କା ହୁଏ ତ ବହୁତ କିଛି କ୍ଷତି ଘଟିବ, ସୁନାମି ଭଳି ପ୍ରଳୟ ମଧ୍ୟ ଆସିବ। ତ ଏହି ଧୂମକେତୁର ଆଗାମୀ ଗତିପଥ ଜାଣିବା ପାଇଁ ଆପଣମାନେ ଲଗାତାର ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଏହାର ନୂଆ ନୂଆ ଅପଡେଟ୍ ନେଇ ଆସୁଥିବି। ତ ଫ୍ରେଣ୍ଡ ଦେଖା ହେବା ଆଉ କ'ଣ ନୂଆ ଭିଡ଼ିଓ।